ଏହି ପୃଥିବୀରେ ପ୍ରତିଦିନ ଅସଂଖ୍ୟ ଜୀବନ ଜନ୍ମ ହୁଏ। ଜୀବିତ ପ୍ରାଣୀମାନେ ଜନ୍ମ ହୁଅନ୍ତି, ସେମାନେ ବଢ଼ନ୍ତି, ସେମାନେ ଭିନ୍ନ ଜୀବନ ବଞ୍ଚନ୍ତି ଏବଂ ଶେଷରେ ଭୂମିକୁ ଫେରନ୍ତି। ଏହିପରି ଜନ୍ମ ଏବଂ ମୃତ୍ୟୁ ସମସ୍ତ ଜୀବିତ ପ୍ରାଣୀଙ୍କର ସାଧାରଣ ଭାଗ୍ୟ। ଲୋକମାନେ ଜୀବିତ ପ୍ରାଣୀମାନଙ୍କର ଜନ୍ମ ଏବଂ ମୃତ୍ୟୁ ବିଷୟରେ ନିରନ୍ତର ଅଧ୍ୟୟନ କରିଥିଲେ। ତଥାପି ବିଜ୍ଞାନର ବିକାଶ ସତ୍ତ୍ୱେ ମୃତ୍ୟୁ ପରେ କ'ଣ ଘଟେ ତାହା କେହି ଜାଣିପାରିଲେ ନାହିଁ। ତେଣୁ ଇତିହାସରେ ଅନେକ ଲୋକ ମୃତ୍ୟୁ ବିଷୟରେ ଏପରି କହିଛନ୍ତି, ମୋତେ ଜଣାଅଛି ଯେ ମୁଁ ଶୀଘ୍ର ମରିଯିବି, କିନ୍ତୁ ମୁଁ ମୃତ୍ୟୁ ବିଷୟରେ ଯେଉଁଥିରୁ ମୁଁ କେବେ ବି ରକ୍ଷା ପାଇପାରିବି ନାହିଁ କିଛି ବି ଜାଣିନାହିଁ। ମୁଁ ଜାଣିନାହିଁ ଯେ ମୁଁ କେଉଁଠାରୁ ଆସିଛି ଏବଂ ମୁଁ ଏଠାରୁ କେଉଁଠାକୁ ଯାଉଛି। ଗୋଟିଏ କଥା ଯାହା ମୁଁ ନିଶ୍ଚିତ ଭାବେ ଜାଣିଛି ତାହା ଏହା ଯେ ମୁଁ ଶୀଘ୍ର ମରିଯିବି, କିନ୍ତୁ ଯାହା ମୁଁ ଅଧିକ ଜାଣିନାହିଁ ତାହା ହେଉଛି ମୃତ୍ୟୁ। ଯେତେବେଳେ କେହି ନିଜ ପ୍ରିୟଜନଙ୍କୁ ହରାନ୍ତି, ତେବେ ଲୋକମାନେ ଏହା କହି ସାନ୍ତ୍ୱନା ଦିଅନ୍ତି କି ସେ ଏକ ଭଲ ସ୍ଥାନକୁ ଯାଇଛନ୍ତି। ସେ ସ୍ୱର୍ଗରୁ ଆମ୍ଭମାନଙ୍କୁ ଦେଖୁଛନ୍ତି। କିଛି ସମୟ ଅପେକ୍ଷା କରନ୍ତୁ, ଆମ୍ଭେ ଶୀଘ୍ର ତାଙ୍କ ସହିତ ଭେଟ ହେବା। ଆପଣଙ୍କୁ କ'ଣ ଲାଗୁଛି ଯେ ଏହି ଶବ୍ଦ କେବଳ କିଛି ଏପରି ଯାହା ସାନ୍ତ୍ୱନା ଦେଇଥାଏ? କ'ଣ ଆପଣଙ୍କୁ ଲାଗୁନାହିଁ ଯେ ଲୋକମାନେ ଏପରି ଏଥିପାଇଁ କୁହନ୍ତି କାରଣ ସେମାନେ ଅଜାଣତରେ ଭାବନ୍ତି ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ହୁଏ? ସମଗ୍ର ପୂର୍ବ ଏବଂ ପଶ୍ଚିମ ଦେଶଗୁଡ଼ିକରେ ଲୋକମାନେ ଯେଉଁ ୟୁଟୋପିଆର କଳ୍ପନା କରିଛନ୍ତି ସେମାନଙ୍କ ମଧ୍ୟରେ ଏହି ଚିନ୍ତାଧାରାକୁ ବହୁତ ଭଲ ଭାବରେ ଦର୍ଶାଯାଇଛି। ଏହି ସୁନ୍ଦର ଏବଂ ଖୁସି ଦୁନିଆ ଯାହା କୌଣସି ସ୍ଥାନରେ ବିଦ୍ୟମାନ ଅଛି। ବର୍ତ୍ତମାନର ଦୁନିଆରେ ବାସ କରୁଥିବା ଲୋକମାନେ ସର୍ବଦା ଏକ ଅସୀମ ଦୁନିଆର ସ୍ୱପ୍ନ ଦେଖନ୍ତି। ଆମେ ଅଗଣିତ ଭାବନା ଏବଂ ଚିନ୍ତାଧାରା ସହିତ ବାସ କରୁ। ପ୍ରେମ, ସୁଖ, ଦୁଃଖ, କ୍ରୋଧ। ଆପଣଙ୍କୁ କ'ଣ ଲାଗୁଛି ଯେ ଏହି ଚିନ୍ତାଧାରା ଏବଂ ଭାବନା କେବଳ ମସ୍ତିଷ୍କରେ ନିର୍ମିତ ସଂକେତ ମାତ୍ର? ଯଦି ତାହା ହୁଏ, ଯେତେବେଳେ ଆମ୍ଭମାନଙ୍କ ହୃଦୟ ସ୍ପନ୍ଦନ କରିବା ବନ୍ଦ କରେ, ତେବେ ଆମ୍ଭମାନଙ୍କ ଅସ୍ତିତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ କ'ଣ ହେବ ଯଦି ପ୍ରକୃତ ବସ୍ତୁ ଯେଉଁଥିରେ ଭାବନା ଅଛି ତାହା ଆତ୍ମା କିନ୍ତୁ ଶରୀର ନୁହେଁ? ବାଇବଲ ଆମ୍ଭମାନଙ୍କୁ କହେ ଯେ ମନୁଷ୍ୟଙ୍କ ନିକଟରେ ଆତ୍ମା ଅଛି। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପୁଣି ବାଳକର ପ୍ରାଣ ପୁନର୍ବାର ତାହା ମଧ୍ୟକୁ ଆସନ୍ତେ ସେ ପୁନର୍ଜୀବିତ ହେଲା। ଏହିପରି ମନୁଷ୍ୟଙ୍କୁ ଶାରୀରିକ ମୃତ୍ୟୁ ଭୋଗ କରିବାକୁ ପଡ଼ିଥାଏ, କିନ୍ତୁ ସେମାନଙ୍କ ଆତ୍ମା ଲୋପ ହୁଏ ନାହିଁ। ଯେତେବେଳେ ପୃଥିବୀରେ ଆମ୍ଭମାନଙ୍କ ଜୀବନ ସମାପ୍ତ ହୁଏ, ତେବେ ଆମ୍ଭମାନଙ୍କ ଆତ୍ମା ଆମ୍ଭମାନଙ୍କ ଶରୀର ଛାଡ଼ି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଏ। ସମସ୍ତେ ଏକ ସ୍ଥାନକୁ ଯାଆନ୍ତି, ସମସ୍ତେ ଧୂଳିରୁ ଉତ୍ପନ୍ନ ଓ ସମସ୍ତେ ପୁନର୍ବାର ଧୂଳିରେ ଲୀନ ହୁଅନ୍ତି। ମନୁଷ୍ୟର ଆତ୍ମା ଊର୍ଦ୍ଧ୍ୱଗାମୀ। ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଯେତେବେଳେ ମନୁଷ୍ୟ ମରିଯାଏ, ତେବେ ତାହାର ଆତ୍ମା ପରମେଶ୍ୱରଙ୍କ ନିକଟକୁ ଫେରିଯାଏ। ମନୁଷ୍ୟ ସମୟକୁ ବନ୍ଦ କରିପାରିବ ନାହିଁ ଏବଂ କେହି ମଧ୍ୟ ନିଜେ ପ୍ରସ୍ତୁତ କରିଥିବା ଯୋଜନା ସହିତ ଜନ୍ମ ଏବଂ ମୃତ୍ୟୁକୁ ନିୟନ୍ତ୍ରଣ କରିପାରିବ ନାହିଁ। ତେବେ ଆମ୍ଭମାନଙ୍କୁ ନିଜ ଆତ୍ମା ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବା ଆବଶ୍ୟକ।
ବାଇବଲ ସେହି ସ୍ଥାନକୁ ଯେଉଁଠାରେ ଆମ୍ଭମାନଙ୍କ ଆତ୍ମା ପୃଥିବୀର ଜୀବନ ସମାପ୍ତ କରିବା ପରେ ଫେରିଯିବ ଆମ୍ଭମାନଙ୍କ ଆତ୍ମାର ଘର କହି ଡାକେ। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ସେହି ସୁନ୍ଦର ଏବଂ ଅସୀମ ଦୁନିଆ ଯାହାକୁ ଲୋକମାନେ କେବଳ ସ୍ୱପ୍ନରେ ଦେଖିଛନ୍ତି ତାହା ଆମ୍ଭମାନଙ୍କ ସ୍ୱର୍ଗୀୟ ଘର। ଆମ୍ଭମାନଙ୍କ ସେହି ସ୍ଥାନ ବିଷୟରେ ଅଧ୍ୟୟନ କରିବାର କାରଣ ହେଉଛି ଆମ୍ଭମାନଙ୍କ ଆତ୍ମାର ଅନନ୍ତ ଜୀବନ, ଯାହା ଆମ୍ଭେ ଆପଣା ଶାରୀରିକ ଜୀବନ ସମାପ୍ତ ହେବା ପରେ ଜୀବନଯାପନ କରିବା ଆମ୍ଭମାନଙ୍କୁ ଅପେକ୍ଷା କରିଛି।